ନାଟକ ଗୋଟିଏ ଗୁଳି ବାକି, ନାଟ୍ୟକାର ହରିହର ମିଶ୍ର, ନିର୍ଦ୍ଦେଶନା ରବି ତ୍ରିପାଠୀ, ବିଷୟବସ୍ତୁ ମୁଁ ଜୀବ ଏବଂ ଶୋଭନା ସହପାଠୀ। ସମୟ ଚକ୍ରରେ ମୁଁ ଜୀବ ଜଣେ ଆତଙ୍କବାଦୀ ଖୁନିରେ ପରିଣତ ହୋଇ ମାନସିକ ଭାରସାମ୍ୟ ହରାଇ ପୋଲିସ ହାତରେ ଧରାପଡ଼ି ଜେଲ ଜୀବନ। ସମୟକ୍ରମେ ଶୋଭନା ଜଣେ ମନସ୍ତତ୍ତ୍ୱବିତ୍ ଡାକ୍ତର ଭାବେ ଜେଲରେ ସହପାଠୀର ଚିକିତ୍ସା ଦାୟିତ୍ୱ ନିଏ। କିପରି ଭାବେ ମୁଁ ଜୀବ କଣ ଖୁନି ଆସାମୀ ହେଲା ସେ ଶୋଭନାକୁ କହେ, କିନ୍ତୁ ଅସଲି ଖୁନି ଶେଷରେ ଧରା ହୁଏ। ମୁଁ ଜୀବ ସହିତ ଶୋଭନା ବାକି ଜୀବନ କଟାଏ। ମୁଁ ଜୀବର ନିଜ ଡବଲ ବ୍ୟାରେଲ ବନ୍ଧୁକର ଗୋଟିଏ ଗୁଳି ବାକି ରହିଯାଏ, ସତ୍ୟର ଜୟ ହୁଏ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର। ନାଟକଟି ଉଚ୍ଚକୋଟୀର ହେବ, ତେଣୁ ନାଟକ ବିଷୟରେ ମୁଁ ତ ଜାଣିନାହିଁ, ରବିବାବୁ କହିବେ। ତଥାପି ହରିଭାଇନାଙ୍କର ଯେତିକି ନାଟକ ମୁଁ ବିଶ୍ଳେଷଣ କରିଛି, ତାଙ୍କ ନାଟକରେ ଗୋଟିଏ ନୂତନତା ଥାଏ। ପ୍ରତ୍ୟେକ ନାଟକ, ତାଙ୍କର ନାଟକ ସମଗ୍ର ମୋ ପାଖରେ ଅଛି, ପ୍ରତ୍ୟେକ ନାଟକରେ ଗୋଟିଏ ନୂତନ ଶୈଳୀର ପ୍ରୟୋଗ କରନ୍ତି। ଆମର ତ ନାଟକରେ ଅନେକ ପ୍ରକାର ଶୈଳୀର ପ୍ରୟୋଗ ହୋଇଛି। ଉଦ୍ଭଟ ଲାଗେନି ତାଙ୍କ ନାଟକ, ଉଦ୍ଭଟ ନାଟକ ମୁଁ ପ୍ରାୟ ତାଙ୍କର ଦେଖିନାହିଁ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କ ସହଯୋଗ ଦରକାର ନାଟକକୁ ମଞ୍ଚସ୍ଥ କରିବା ପାଇଁ। ଆଉ ନାଟକଟି ଏକ ଭିନ୍ନ ଧରଣର ନାଟକ, ମୁଁ ସେ ବିଷୟରେ ଆପଣ ସମସ୍ତଙ୍କୁ କହିବି ପାରେ ଜୀବନ। ତା ପୂର୍ବରୁ ମୁଁ ବନ୍ଧୁ ଜୟନ୍ତ ବାବୁଙ୍କୁ କହୁଛି, ଯିଏକି ଆମ ଅନୁଷ୍ଠାନର ଆମର ଭାଇସ୍ ପ୍ରେସିଡ଼େଣ୍ଟ ଏବଂ